ଯାଜପୁର ଜିଲ୍ଲା ବ୍ୟାସନଗରବାସୀଙ୍କୁ ଅତିଷ୍ଠ କରୁଛି ରେଳ ଫାଟକ। ଯେକୌଣସି କାମରେ ବାହାରିଲେ ଘଣ୍ଟା ଘଣ୍ଟା ଅଟକିବାକୁ ପଡ଼ୁଛି। ଆମ୍ବୁଲାନ୍ସଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁଠି ବାଧାପ୍ରାପ୍ତ ଏହି ଫାଟକ ପାଇଁ ଦୀର୍ଘ ଦିନରେ ସମସ୍ୟା ପ୍ରତି କାହାରି ଯେପରି ନିଘା ନାହିଁ, କେବଳ ଆରୋପ ପ୍ରତ୍ୟାରୋପ ରାଜନୀତିରେ ବ୍ୟସ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏପଟେ ରହୁଛି ମେଡିକାଲ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଯେଉଁଟାକି ପିଲାମାନେ ତାଙ୍କ ଟାଇମ୍ରେ ସ୍କୁଲକୁ ଯିବା ଅପେକ୍ଷା କରିଥିଲା ବେଳେ ପେଳବାଇ ଫାଟକ ପଡ଼େ, ବିଭିନ୍ନ ପରୀକ୍ଷାରେ ସେମାନେ ବଞ୍ଚିତ ହୁଅନ୍ତି, ଦରକାର ପଡ଼ିଲେ କ୍ଲାସ୍ ମଧ୍ୟ ସେମାନେ ଠିକ୍ ଟାଇମ୍ରେ କରିପାରନ୍ତି ନାହିଁ। ମେଡିକାଲ ରହିଛି ଏପଟରେ, ମେଡିକାଲ ଆସିବାକୁ ତରତର ଆସିଲେ ଆମ୍ବୁଲାନ୍ସ ଆସେ, କିନ୍ତୁ ରେଳବାଇ ଫାଟକ ପଡ଼ିଥିବ, ତେଣୁ ଏଠାରେ ନିହାତି ରେଳବାଇ ଫାଟକ ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଉ କିମ୍ବା ଉପରେ ଓଭରବ୍ରିଜ୍ ଆବଶ୍ୟକତା ଅଛି। କୂଅ ପାଣି କୁକୁର କାମୁଡ଼ା ଇଞ୍ଜେକ୍ସନଟା ଦେବା ପାଇଁ ଗଲାବେଳେ ବି ଏଠି ଅଧଘଣ୍ଟା ଘଣ୍ଟାଏ ଅପେକ୍ଷା କରିଥିଲି, ତାପରେ ଗେଟ୍ ଉଠିଲା ପରେ ଯାଇଥିଲି, ପୁଣି ସେଠି ଗଲାବେଳକୁ ମେଡିକାଲରେ କହିଲେ କି ଟାଇମ୍ ଓଭର ହେଲାଣି, ଇଞ୍ଜେକ୍ସନ ଦେଇ ହେବନି, ସେଠି ରିକ୍ୱେଷ୍ଟ କରିକି ଦେଇକି ଆସିଲି, ଏବେ ବି ଆସିକି ପୁଣି ଏଠି ଠିଆ ହେଇଛି, ପୁଣି ଏବେ ଗେଟ୍ ପଡ଼ିଛି। ଏଠି ଗୋଟେ ଓଭରବ୍ରିଜ୍ କରିବାର ବ୍ୟବସ୍ଥା କରନ୍ତୁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଜିଲ୍ଲାର ସତ୍ୟସାଇ ମନ୍ଦିର ନିକଟରେ ନିର୍ମାଣ ହୋଇଛି ଏକ ରେଳ ଫାଟକ। ଫାଟକର ଦୁଇ ପାର୍ଶ୍ୱରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ମାତ୍ର ଓଭରବ୍ରିଜ୍ଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେବଳ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହେଁ, ବ୍ୟାସନଗର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଉଛି ଏହି ରେଳ ଫାଟକ ପାଇଁ। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ଫାଟକ, ବିଭିନ୍ନ ସମୟରେ ଏଠାରେ ଦୁର୍ଘଟଣାର ନଜିର ମଧ୍ୟ ରହିଛି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଏହାର ପ୍ରମୁଖ ଉଦାହରଣ, ତଥାପି ଆଜି ପର୍ଯ୍ୟନ୍ତ ସମାଧାନର ନାଗନ୍ଧ ନାହିଁ, କାରଣ ଫାଟକ ନିକଟରେ ଅନେକ ଜମି ସ୍ଥାନୀୟ ବାସିନ୍ଦାଙ୍କ ନାମରେ ରହିଛି। ସରକାର ଜମି ଅଧିଗ୍ରହଣ ସମସ୍ୟାକୁ ଏକ ମୁଖ୍ୟ କାରଣ ଦର୍ଶାଇ ଚୁପ୍ ହୋଇ ବସିପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ଷ ଭିତରେ ଆମେ ଏ ଦୁଃଖ ଘଟଣା କାହାକୁ ପ୍ରକାଶ କରିବୁ? ନା କେନ୍ଦ୍ର ଦୋଷ ଦେଉଛି ରାଜ୍ୟକୁ, ରାଜ୍ୟ ଦୋଷ ଦେଉଛି କେନ୍ଦ୍ରକୁ, ଆମେ ଜନସାଧାରଣ ମଝିରେ ହତଶସ୍ତ ହେଉଛୁ। ଆ ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ବାର୍ତ୍ତା ହେଉଛି, ତୁରନ୍ତ ରେଲୱେ ଓଭରବ୍ରିଜ୍ କରାଯାଉ। ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ଏଇ କାର୍ଯ୍ୟର ବି ଗୋଟେ ସମୀକ୍ଷା ବି ନେଇଥିଲେ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗ ସହିତ ବି ଗୋଟେ ସଂଯୋଗ ଗତକାଲି ବି ନେଇଛନ୍ତି, କେଉଁ କେଉଁ ଅଞ୍ଚଳରେ କ'ଣ ସମସ୍ୟା ଅଛି। ମୋର ସେଥିରେ ରେଲୱେ ଓଭରବ୍ରିଜ୍ ବି ଗୋଟିଏ ସମସ୍ୟା ଥିଲା, ଆଲୋଚନା ହେଇଛି। ବ୍ୟାସନଗର ଲୋକଙ୍କ ପାଇଁ ସମସ୍ୟା ଭଳି ଛିଡ଼ା ହୋଇଛି ରେଳ ଫାଟକ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଓଭରବ୍ରିଜ୍ଟିଏ ନିର୍ମାଣ କଲେ ଉପକୃତ ହେବେ ଏଠାକାର ଲୋକେ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।